ଶୀଘ୍ର ଓଡ଼ିଶାର କିଛି ଆସନ ପାଇଁ ବିଜେପି ଘୋଷଣା କରିପାରେ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ, ଯୋଗ ଦେଲେ ମନମୋହନ ସାମଲ। ଓଡ଼ିଶା ସମେତ 11 ରାଜ୍ୟ ନେଇ ଆଲୋଚନା। କଂଗ୍ରେସର ଚତୁର୍ଥ ପ୍ରାର୍ଥୀ ତାଲିକା, 11 ରାଜ୍ୟ ଏବଂ 2 କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ 45 ପ୍ରାର୍ଥୀଙ୍କ ନାଁ ଘୋଷଣା। ମୋଦିଙ୍କ ବିପକ୍ଷରେ ବାରଣାସୀରୁ ଲଢ଼ିବେ ଅଜୟ ରାଓ, ରାଜଗଡ଼ରୁ ଦିଗ୍ବିଜୟ ସିଂ, ଶିବଗଙ୍ଗାରୁ କାର୍ତ୍ତି ଚିଦାମ୍ବରମ। କେଜରିୱାଲଙ୍କ ଗିରଫଦାରୀ ମାମଲା ତତ୍କାଳ ଶୁଣାଣିକୁ ହାଇକୋର୍ଟଙ୍କ ନାଁ, ଆସନ୍ତା ବୁଧବାର ହୋଇପାରେ ଶୁଣାଣି। ସନ୍ଧ୍ୟାରେ ଇଡି ହେପାଜତରେ ଅରବିନ୍ଦଙ୍କୁ ଭେଟିଲେ ପତ୍ନୀ ସୁନିତା କେଜରିୱାଲ। ଆଜି ଦିଲ୍ଲୀର 70 ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ କରିବ ଆପ୍। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାର ରୋକିବା ଚିନ୍ତା, ବନ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦିଆଯିବ ସ୍ୱୟଂଚାଳିତ ବନ୍ଧୁକ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଏବେ ଅଟୋମେଟିକ୍ ମେସିନ୍ ଗନ୍ ଚଳାଇବା ପ୍ରଶିକ୍ଷଣ ଚାଲିଛି। ଚିନ୍ତା ବଢ଼ାଇଲାଣି ଡିଜିଟାଲ ମାନିଆ, 60% ମୋବାଇଲ ପାଗଳ, ଶୋଇନାହାନ୍ତି, ଶାରୀରିକ କସରତ ସୁନ, ପାଠ ପଢ଼ାରେ ବି ଦୁର୍ବଳ ପ୍ରଦର୍ଶନ। ସ୍ମାର୍ଟ ପ୍ୟାରେଣ୍ଟ ସଲ୍ୟୁସନ କମ୍ପାନୀର ସର୍ଭେ ରିପୋର୍ଟ।